ବନ୍ଧୁମାନେ, ସପ୍ତାହର 7 ଦିନ ଅଲଗା ଅଲଗା ଦେବୀ ଦେବତା ମାନଙ୍କୁ ସମର୍ପିତ ଅଟେ। ଏହି କ୍ରମରେ ଦେଖିବାକୁ ଗଲେ ଶନିବାର ଦିନଟି ଭଗବାନ ଶନିଦେବଙ୍କୁ ସମର୍ପିତ ହୋଇଥାଏ, ଅର୍ଥାତ୍ ଶନିଦେବଙ୍କୁ ଆମେ ସମସ୍ତେ ପୂଜା କରିଥାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ଯେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ, ଅର୍ଥାତ୍ ଶନିଦେବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। ଶନିଦେବ ଲୋକମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଖରାପ ନଜର ପଡ଼ିଯାଏ, ତେବେ ତାଙ୍କୁ କେତେ ପ୍ରକାରର କଷ୍ଟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ଶନିଦେବଙ୍କ କୃପାରୁ ବି ବ୍ୟକ୍ତି ତାର ଜୀବନରେ ଉନ୍ନତି କରିଥାଏ, ଅନେକ ଗୁଡ଼ାଏ ସଫଳତା ମଧ୍ୟ ହାସଲ କରିଥାଏ। ତାହା ସହିତ ଯଦି ଶନିଙ୍କ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯାଏ, ତ ଆପଣଙ୍କ ଜୀବନରେ ଅସମ୍ଭବ କାର୍ଯ୍ୟଗୁଡ଼ିକ ବି ସମ୍ଭବ କରିପାରିଥାନ୍ତି। ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ତ୍ତି ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଶନିଙ୍କ ମହାଦଶାର ଶିକାର ହୋଇଛନ୍ତି, ତେବେ ତାଙ୍କୁ ଶନିବାର ଦିନ ନିଶ୍ଚୟ କିଛି ବିଶେଷ ଉପାୟ କରିବାର ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଶନିବାର ଦିନ ଗୋଟିଏ ବ୍ୟକ୍ତି କ'ଣ କରିବା ଅନୁଚିତ ଅଟେ। ଏହା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଜାଣିବେ ଶନିବାର ଦିନ କରାଯାଉଥିବା ଉପାୟ ସମ୍ପର୍କରେ, ଯାହାକୁ ଆପଣ ଆପଣଙ୍କ ଜୀବନରେ ଅବଲମ୍ବନ କରିଲେ ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଭକ୍ତିର ସହକାରରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଯେଉଁ ବ୍ୟକ୍ତି ବି ଶନିବାର ଦିନ ସୂର୍ଯ୍ୟ ଉଦୟ ପରେ ଶନିଦେବଙ୍କର ପୂଜା କରିଥାଏ ଏବଂ ଅସ୍ତ ଗଛ ମୂଳରେ ଜଳ ଅର୍ପଣ କରି ସୋରିଷ ତେଲର ଦୀପ ଜାଳିଥାଏ, ତ ତାଙ୍କ ଉପରେ ସର୍ବଦା ଶନିଦେବଙ୍କର କୃପା ବନି ରହିଥାଏ। ରବିବାର ଦିନ ଭୁଲରେ ବି ମଧ୍ୟ ଅସ୍ତ ଗଛର ପୂଜା ଆପଣ କରନ୍ତୁ ନାହିଁ, କାରଣ ସେଥିରେ କୁଲକ୍ଷ୍ମୀଙ୍କର ବାସ ହୋଇଥାଏ। ରବିବାର ଦିନ ଅସ୍ତ ଗଛର ପୂଜା ଆପଣ କଲେ ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଦାରିଦ୍ରତା ପ୍ରବେଶ କରିଥାଏ। ଏହି କଥାକୁ ଆପଣ ବିଶେଷ ଧ୍ୟାନ ଦେବେ। ଶନିବାର ଦିନ କଳା ରଙ୍ଗର କୁକୁରକୁ ବା ଯେକୌଣସି କୁକୁରର ସେବା କରିବା ଦ୍ୱାରା ମଧ୍ୟ ଶନିଦେବ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯଦି ଶନିବାର ଦିନ ଆପଣଙ୍କୁ କୋଉଠି କଳା ରଙ୍ଗର କୁକୁର ମିଳିଯାଉଛି, ତେବେ ସୋରିଷ ତେଲରେ ରୁଟି ବନାଇ କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଥିବା ଭୟଙ୍କର ଶନି ପୀଡ଼ା ଦୋଷ ଦୂର ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶନିଦେବଙ୍କୁ ଝୁଣା ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣ ଝୁଣା ଆପଣଙ୍କ ଘରେ ଅବଶ୍ୟ ଜାଳିବା ଉଚିତ। ଆଉ ଯଦି ଆପଣ ଏପରି କରୁଛନ୍ତି, ଝୁଣାର ଧୂଆଁ ଆପଣ ଘରେ ଦେଉଛନ୍ତି, ତେବେ ଝୁଣାର ଧୂଆଁ ଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପ୍ରତ୍ୟେକ ଦିନ ନିଜର ଘରେ ଝୁଣାର ଧୂଆଁ ଆପଣ ଅବଶ୍ୟ ଦିଅନ୍ତୁ। ଏହାଦ୍ୱାରା ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜା ଗୁଡ଼ିକ ବାହାରକୁ ଚାଲିଯାଇଥାଏ ଆଉ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଶନିବାର ଦିନ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ ଶିବ ମନ୍ଦିରକୁ ଯାଇ କିମ୍ବା ଶନି ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଅବଶ୍ୟ ଜାଳିବା ଉଚିତ। ବନ୍ଧୁମାନେ, ଶିବ ମନ୍ଦିର କ'ଣ ପାଇଁ ଆମେ କହୁଛୁ ନା, କାରଣ ଶନି ମହାରାଜା ଭଗବାନ ଶିବ ଶଙ୍କରଙ୍କ ଜଣେ ବହୁତ ବଡ଼ ଭକ୍ତ ଅଟନ୍ତି। ଭଗବାନ ଶଙ୍କରଙ୍କର ସେ ଶିଷ୍ୟ ଅଟନ୍ତି। ଏଥିପାଇଁ ଆପଣ ଶିବ ମନ୍ଦିରକୁ ଯାଇ ମଧ୍ୟ କି ଶନିଦେବଙ୍କର ନାମ ନେଇ ସୋରିଷ ତେଲର ଦୀପ ଆପଣ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି 7.5 ଲାଗିଅଛି, 2.5 ଲାଗିଅଛି, ତେବେ ତାହା ମଧ୍ୟ ଆପଣଙ୍କର କୁଣ୍ଡଳୀରୁ ଦୂର ହୋଇଥାଏ। ଏହା ମଧ୍ୟ ମନାଯାଏ ଯେ ଶନିବାର ଦିନ ଯଦି କୌଣସି ବ୍ୟକ୍ତି ହନୁମାନଙ୍କର ମନ୍ଦିରକୁ ଯାଇ ତାଙ୍କ ସାମ୍ନାରେ ଘିଅର ଦୀପ ଜାଳିଥାଏ କିମ୍ବା ରାମ ରାମ ଲେଖା ହୋଇଥିବା ଧ୍ୱଜାର ଦର୍ଶନ କରିଥାନ୍ତି, ତେବେ ଶନିଦେବଙ୍କର କୂପ ଦୃଷ୍ଟି ସମାପ୍ତ ହୋଇଥାଏ। କାହିଁକି ନା ଶନି ମହାରାଜା ସ୍ୱୟଂ ହନୁମାନ ମହାରାଜଙ୍କୁ ବଚନ ଦେଇଛନ୍ତି କି ସିଏ ତାଙ୍କର ଭକ୍ତମାନଙ୍କୁ କେବେ ବି ପୀଡ଼ା କଷ୍ଟ ଦେବେ ନାହିଁ। ଏଥିପାଇଁ ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇକରି ଯଦି ଆପଣ ଗୋଟିଏ ନଡ଼ିଆ ଚଢ଼ାଇ ଦେଉଛନ୍ତି, ତତ୍କାଳ ଆପଣଙ୍କୁ ଶନିଦେବଙ୍କର ପୀଡ଼ାରୁ ମୁକ୍ତି ମିଳିଯାଇଥାଏ। ଶନିବାର ଦିନ ଏପରି କିଛି କାର୍ଯ୍ୟ ସବୁ ରହିଛି, ଯାହାକୁ ଆପଣ କରିବା ଅନୁଚିତ, ଯାହାଦ୍ୱାରା ଆମ ଜୀବନରେ ବହୁତ ସାରା ସମସ୍ୟା ଆସିଥାଏ। ଶନିବାର ଦିନ ମଦ୍ୟପାନ ନ କରିବା ଉଚିତ, କାରଣ ଏହାକୁ ବହୁତ ଘାତକ ବୋଲି କୁହାଯାଇଥାଏ। ଝିଅମାନଙ୍କୁ ଶନିବାର ଦିନ ଶ୍ୱଶୁର ଘରକୁ ଯିବା ଅନୁଚିତ ହୋଇଥାଏ। ଏହା ସହିତ ଶନିବାର ଦିନ ତେଲ, କାଠ, କୋଇଲା, ଲୁଣ ଏବଂ ଲୁହାର ବସ୍ତୁ ଗୁଡ଼ିକ କିଣା ବିକା ନ କରିବା ଉଚିତ। ଏହାଦ୍ୱାରା ଅଚାନକ କଷ୍ଟ ସମସ୍ୟା ଗୁଡ଼ିକ ଆସିଥାଏ। ଏହି ଦିନ ମଧ୍ୟ ଚୁଟି କାଟିବା, ନଖ କାଟିବା ଅନୁଚିତ ହୋଇଥାଏ। ଏହି ଦିନ ଲୁଣ, ତେଲ, ଚମଡ଼ା, କଳା ରାଶି, କଳା ଜୋତା, ଲୁଣର ସାମଗ୍ରୀ ମଧ୍ୟ କିଣିବା ଅନୁଚିତ। ଲୁଣ କିଣିବା ଦ୍ୱାରା କରଜ ବଢ଼ିଥାଏ। ଏହି ଦିନ ମଧ୍ୟ ଆପଣ ଝାଡୁ କିଣନ୍ତୁ ନାହିଁ। ଏହା ସହିତ ଶନିବାର ଦିନ କ୍ଷୀର ଏବଂ ଦହିର ସେବନ କରିବା ମଧ୍ୟ ବର୍ଜିତ ଅଟେ। ତେବେ ଆପଣ ପିଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇ ପାରିବେ। ଏହି ଦିନ ବାଇଗଣ, ଆମ୍ବର ଆଚାର ଏବଂ ଲାଲି ଲଙ୍କା ମଧ୍ୟ ଖାଇବା ଅନୁଚିତ ହୋଇଥାଏ, କାରଣ ମଙ୍ଗଳ ଏବଂ ଶନି ଏହି ଦୁଇ ଜଣ ଘୋର ଶତ୍ରୁ ଅଟନ୍ତି। ତେବେ ବନ୍ଧୁମାନେ, ଚାଲନ୍ତୁ କିଛି ଉପାୟ ସମ୍ପର୍କରେ ଜାଣିବା, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉନ୍ନତି ଦେଖାଦେବ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ଜୀବନରେ ଥିବା ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ବନ୍ଧୁମାନେ, ଶନିବାର ଦିନ ଗୋଟିଏ କାମ ନିଶ୍ଚୟ କରିବେ। ଆପଣଙ୍କ ପାଖରେ ଯେଉଁ ପୁରୁଣା ଜୋତା ବା ଚପଲ ଆପଣଙ୍କ ପାଖରେ ଅଛି, ଯାହାକୁ ଆପଣ କମ୍ ସେ କମ୍ ଆପଣ 3 ମାସ ପର୍ଯ୍ୟନ୍ତ ପିନ୍ଧି ସାରିଛନ୍ତି, ଏହି ପ୍ରକାରର ପୁରୁଣା ଜୋତା ବା ଚପଲ ଆପଣଙ୍କୁ ନେବାର ଅଛି ଏବଂ ଏହାକୁ ନେଇ ଆପଣ କୌଣସି ମନ୍ଦିରରେ, ଯେଉଁଠାରେ ଲୋକମାନେ ଜୋତା ଚପଲ ରଖିଥାନ୍ତି, ସେହିଠାରେ ଆପଣ ରଖିକି ପଳାଇ ଆସନ୍ତୁ। ପୁରୁଣା ଜୋତା ଚପଲକୁ ଆପଣ ସେଠାରେ ରଖିକି ପଳାଇ ଆସିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଜୋତା କିମ୍ବା ଚପଲକୁ ପିନ୍ଧିକରି ଯିବେ, ତେବେ ଆପଣଙ୍କ ଉପରେ ଯେଉଁ ଶନି ପୀଡ଼ା ବା କଷ୍ଟ ରହିଥିବ, ତାହା ସାମ୍ନାବାଲା ବ୍ୟକ୍ତିଙ୍କ ଉପରକୁ ଚାଲିଯିବ। ଦ୍ୱିତୀୟ ଉପାୟଟି ହେଲା, ଯେଉଁ ରାସ୍ତାରେ ଅଧିକ ଲୋକ ଯିବା ଆସିବା କରିଥାନ୍ତି, ଯେଉଁଠାରେ ଚାରି ଚକ ଥାଏ, ଚାରୋଟି ରାସ୍ତା ଏକା ସାଙ୍ଗରେ ମିଶିଥାନ୍ତି, ସେଠାରେ ଆପଣ ଆପଣଙ୍କର ପୁରୁଣା ଚପଲ, ପୁରୁଣା ଜୋତାକୁ ସେଠାରେ ରଖିକି ପଳାଇ ଆସନ୍ତୁ। ଏହାଦ୍ୱାରା ଶନି କଷ୍ଟ ଦୂର ହୋଇଥାଏ। ଶନି ସାଢ଼େ ସାତି, ଶନି ଅଢ଼େଇ ଦୂର ହୋଇଥାଏ। ବନ୍ଧୁମାନେ, ଏହି ପ୍ରୟୋଗଟି ବାଣ ଉପାୟ ଅଟେ, ଆଉ ଏହାକୁ ନିଶ୍ଚୟ ସଫଳ ହୋଇଥାଏ। ଆପଣ ନିଶ୍ଚୟ କରିକି ଦେଖନ୍ତୁ। ଶନିବାର ଦିନ କଳା ରାଶିର ଦାନ ନିଶ୍ଚୟ ରୂପେ କରିବା ଉଚିତ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ବନିକି ରହିଥାଏ। ରାହୁ କେତୁ ଭଳିଆ ଗ୍ରହମାନେ ମଧ୍ୟ ଶାନ୍ତ ହୋଇଥାନ୍ତି। ଶନିବାର ଦିନ କଳା କମଳ, କଳା ବସ୍ତୁ ଦାନ କରିବା ଉତ୍ତମ ବୋଲି ମନାଯାଇଥାଏ। ଶନିବାର ଦିନ କଳା କମଳ, କଳା ବସ୍ତୁ ଯଦି ଆପଣ କୌଣସି ଗରିବ ବ୍ୟକ୍ତିମାନଙ୍କୁ ଦାନ କରିବେ, ତେବେ ଆପଣଙ୍କ ଉପରେ ଶନିଦେବ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି। କଳା ବସ୍ତୁ, କଳା ବସ୍ତ୍ର ଶନିଦେବଙ୍କୁ ବହୁତ ଅଧିକ ପ୍ରିୟ ହୋଇଥାଏ। ଏଥିପାଇଁ କଳା ବସ୍ତୁର ଆପଣ ଦାନ କଲେ ଶନିଦେବ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି। ମାନ୍ୟତା ଅଛି କି ଲୁହାର ଦାନ କରିବା ଦ୍ୱାରା ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଲୁହା ଶନିଦେବଙ୍କୁ ବହୁତ ଅଧିକ ପ୍ରିୟ ହୋଇଥାଏ। ତେବେ ଶନିବାର ଶନିଦେବଙ୍କୁ ଆଶୀର୍ବାଦ ପାଇବା ପାଇଁ ଶନିବାର ଦିନ ଲୁହାରେ ନିର୍ମିତ ବସ୍ତୁ ଗୁଡ଼ିକର ଦାନ କରିବା ନିଶ୍ଚିତ କରନ୍ତୁ ଏବଂ ଶନିବାରକୁ 7 ପ୍ରକାରର ଶସ୍ୟର ଦାନ କରିବାକୁ ବହୁତ ଭଲ ବୋଲି ମନାଯାଇଥାଏ, ଯେମିତିକି ଗହମ, ଚାଉଳ, ବାଜରା, ଚଣା, କଳା ବିରି, ଏହିସବୁ ପ୍ରକାରର ଆପଣ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଶନି କଷ୍ଟ ଦୂର ହୋଇଥାଏ, ଶନି ଦୋଷ ଦୂର ହୋଇଯାଇଥାଏ, ଜୀବନରେ ଆପଣ ବହୁତ ଅଧିକ ଉନ୍ନତି କରିଥାନ୍ତି। ଶନିଦେବ ପରିଶ୍ରମ କରୁଥିବା ଲୋକଙ୍କ ଉପରେ ତାଙ୍କର କୃପା ବନାଇଥାନ୍ତି। ଏଥିପାଇଁ ଆପଣ ପରିଶ୍ରମ କରିବା ସହିତ ଏହି ଉପାୟ ଗୁଡ଼ିକ ନିଶ୍ଚୟ କରନ୍ତୁ। ଶନିଦେବଙ୍କୁ ପ୍ରଦାତା ବୋଲି ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ରାମବାଣ ଉପାୟ ବତାଉଅଛୁ। ଯେଉଁ ବ୍ୟକ୍ତିମାନେ ଶନି ସାଢ଼େ ସାତି, ଶନି ଅଢ଼େଇ ଭୋଗ କରୁଛନ୍ତି, ଏହିପରି ବ୍ୟକ୍ତିମାନଙ୍କୁ କଳା ଧତୁରାର ଚେର ନିହାତି ଧାରଣ କରିବା ଉଚିତ। ଯେଉଁ ବ୍ୟକ୍ତିମାନେ କଳା ଧୁତୁରାର ଚେର ପିନ୍ଧିଥାନ୍ତି, ଏପରି ବ୍ୟକ୍ତିମାନଙ୍କୁ କେବେ ବି ଶନିଦୋଷ ଲାଗିନଥାଏ। ଏପରି ବ୍ୟକ୍ତିମାନଙ୍କୁ ତନ୍ତ୍ର ମନ୍ତ୍ରର ବାଧା ଆସିନଥାଏ। ଏପରି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ଆଗକୁ ଉନ୍ନତି କରିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଶନିବାରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ।